ଚଳିତ ଆଇପିଏଲ୍ ସଂସ୍କରଣରେ ଆଜି 35ତମ ମୁକାବିଲା ଖେଳାଯିବ। ଏଥିରେ ଡିପେଣ୍ଡିଂ ଚମ୍ପିଅନ୍ ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ଘରେ ଗ୍ରାଉଣ୍ଡରେ ମୁମ୍ବାଇ ବିପକ୍ଷରେ ଖେଳିବ ଗୁଜରାଟ। ଚଳିତ ସଂସ୍କରଣରେ ପଞ୍ଚମ ବିଜୟ ହାସଲ କରି ପଏଣ୍ଟ ଟେବୁଲ ଉପରକୁ ଉଠିବାକୁ ଲକ୍ଷ୍ୟ ରଖିଛି ହାର୍ଦ୍ଦିକ ପାଣ୍ଡିଆନଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ। ସେହିପରି ଗୁଜରାଟକୁ ତାର ଘରୋଇ ମ୍ୟାଚ୍ରେ ହରାଇ ଚତୁର୍ଥ ବିଜୟ ସ୍ୱପ୍ନ ନେଇ ଖେଳିବ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଡିପେଣ୍ଡିଂ ଚମ୍ପିଅନ୍ ଗୁଜରାଟ ପ୍ରଥମରୁ ଭଲ ଫର୍ମରେ ରହିଥିଲା। ତିନୋଟି ମ୍ୟାଚ୍ ପରେ ଟିକେ ଧିମା ପଡ଼ିଗଲା ଗୁଜରାଟ, ମାତ୍ର ପୁଣି କମ୍ବ୍ୟାକ୍ କରିଛି ଟାଇଟନ୍ସ। ଦଳର ବୋଲିଂ ଓ ବ୍ୟାଟିଂ ବିଭାଗ ସୁଦୃଢ଼ ରହିଛି। ମୋଟ 6ଟି ମ୍ୟାଚ୍ ଖେଳି 4ଟି ବିଜୟ ହାସଲ କରି 8 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି ଗୁଜରାଟ। ଶେଷ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍କୁ ପରାସ୍ତ କରିଥିଲା ଗୁଜରାଟ। ଚଳିତ ସିଜନ୍ରେ ତାର ଘରୋଇ ଗ୍ରାଉଣ୍ଡରେ 3ଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଛି। ଆଜି ବି ମୁମ୍ବାଇକୁ ହରାଇବା ଦଳର ମୁଖ୍ୟ ଲକ୍ଷ୍ୟ ରହିଛି। ଦଳର ବୋଲିଂ ଓ ବ୍ୟାଟିଂ ବିଭାଗ ଶକ୍ତିଶାଳୀ ରହିଛି। ଆଇପିଏଲ୍ର ସଫଳ ଦଳ ରହିଆସୁଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବ ସିଜନ୍ରେ ଦଳର ନିରାଶଜନକ ପ୍ରଦର୍ଶନ ରହିଥିଲା। ଚଳିତ ସଂସ୍କରଣରେ ମଧ୍ୟ ପ୍ରଥମରୁ ଫ୍ୟାନ୍ସକୁ ନିରାଶ କରିଥିଲା ଦଳ। ଆଜି ଶକ୍ତିଶାଳୀ ଗୁଜରାଟକୁ ଭେଟିବାକୁ ହେଲେ ଦଳକୁ ସମସ୍ତ ତ୍ରୁଟି ସୁଧାରିବାକୁ ହେବ। ଦଳରେ ବ୍ୟାଟିଂ ବିଭାଗ ଭଲ ଥିଲେ ବୋଲିଂ ଚିନ୍ତାରେ ରହିଛି। ପଞ୍ଜାବ ବିପକ୍ଷରେ କେବଳ ପୀୟୂଷ ଚାୱଲାଙ୍କୁ ଛାଡ଼ିଦେଲେ ଅନ୍ୟ ବୋଲର ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ପୂର୍ବ ମ୍ୟାଚ୍ରେ ସୂର୍ଯ୍ୟ କୁମାରଙ୍କ ଚମକ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ତାଙ୍କ ବ୍ୟାଟ୍ରୁ ସଫଳ ଇନିଂସ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କଳାଏସ୍ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.